ନମସ୍କାର, ମୁଁ ହେଉଛି ସୁମନ୍ତ ସାମଲ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଅଜବ କଥା ନା, ଯେତେବେଳେ 20 ଟଙ୍କା ନୋଟ୍ ବଡ଼ ଦେଖାଯାଉଛି ଗରିବକୁ ଦେଲାବେଳେ, କିନ୍ତୁ ହୋଟେଲରେ ଟିପ୍ ଦେଲା ବେଳକୁ ତାହା କମ୍ ଲାଗୁଛି। 3 ମିନିଟ୍ ଭଗବାନଙ୍କୁ ସ୍ମରଣ କରିବା କେତେ ମୁସ୍କିଲ କାମ, କିନ୍ତୁ 3 ଘଣ୍ଟା ଫିଲ୍ମ ଦେଖିବା କେତେ ସହଜ। ପୁରା ଦିନ କାମ କରିକି ଜିମ୍ ଗଲେ ବି ଥକୁନାହଁ, କିନ୍ତୁ ମା' ବାପାଙ୍କର ଗୋଡ଼ ହାତ ମାଡ଼ିଦେଲେ ଥକି ଯାଉଛ। ଭାଲେଣ୍ଟାଇନ୍ସ ଡେ ପାଇଁ ପୁରା ବର୍ଷ ଅପେକ୍ଷା କରିଥାନ୍ତି, କିନ୍ତୁ ମଦର୍ସ ଡେ କେବେ ଆସୁଛି ଜଣା ନାହିଁ। ଗୋଟେ ରୁଟି ଦେଇପାରିଲେନି ସେହି ଗରିବ ପିଲାଙ୍କୁ, କିନ୍ତୁ ଏହି ଫଟୋ ହଜାର ହଜାର ଟଙ୍କାରେ ବିକ୍ରି ହେଇଗଲା, ଯେଉଁଥିରେ ରୁଟି ପାଇଁ ପିଲାଟି ଦୁଃଖରେ ବସିଥିଲା। କେତେ ଅଜବ କଥା ନା, ସାଙ୍ଗମାନେ? ବାହା ବାହାରେ ମଣିଷ, ଲାଶକୁ ହାତ ଲଗାଉଛ ତ ଗାଧଉଛ, କିନ୍ତୁ ଛେଳି କୁକୁଡ଼ାକୁ ମାରିକି ଖାଉଛ। ଆରେ, ଗୋଟେ ପଥର ଗୋଟେ ଥର ମନ୍ଦିରକୁ ଯାଏ, ସେ ପଥର ଭଗବାନ ବନିଯାଏ, କିନ୍ତୁ ମଣିଷ ସବୁଦିନ ମନ୍ଦିର ଯାଏ, ତଥାପି ସେ ପଥର ବନିଯାଏ। ଜୀବନରେ ସବୁ ଜାଗାରେ ଆମେ ଜିତ୍ ଚାହାନ୍ତି, କିନ୍ତୁ ଫୁଲ ଦୋକାନରେ ଆମେ ହାର ଚାହାନ୍ତି, କାହିଁକିନା ଆମେ ଭଗବାନଙ୍କ ଆଗରେ ଜିତି ପାରିବାନି। ଗୋଟେ ବର୍ଷର ମୂଲ୍ୟ ତାକୁ ପଚାର ଯିଏ ପରୀକ୍ଷାରେ ଫେଲ୍ ହେଇଛି। ଗୋଟେ ମାସର ମୂଲ୍ୟ ତାକୁ ପଚାର ଯିଏ ପୂର୍ବ ମାସର ଦରମା ପାଇନି। ଗୋଟେ ସପ୍ତାହର ମୂଲ୍ୟ ତାକୁ ପଚାର ଯିଏ ଗୋଟିଏ ସପ୍ତାହ ହସ୍ପିଟାଲରେ ରହିଛି। ଗୋଟେ ଦିନର ମୂଲ୍ୟ ତାକୁ ପଚାର ଯିଏ ପୁରା ଦିନ ଭୋକିଲା ରହିଛି। ଗୋଟିଏ ଘଣ୍ଟାର ମୂଲ୍ୟ ତାକୁ ପଚାର ଯିଏ କାହାର ଅପେକ୍ଷା କରିଛି। ଗୋଟେ ମିନିଟର ମୂଲ୍ୟ ତାକୁ ପଚାର ଯାହାର ଟ୍ରେନ୍ ଗୋଟେ ମିନିଟରେ ମିସ୍ ହେଇଛି। ଗୋଟେ ସେକେଣ୍ଡର ମୂଲ୍ୟ ତାକୁ ପଚାର ଯିଏ ଦୁର୍ଘଟଣାରୁ ଟିକେ ଟିକେରେ ବଞ୍ଚିଯାଇଛି। ସେଥିପାଇଁ ସମୟର ଆଦର କରିବା ଶିଖ। ଲୋକମାନଙ୍କ ସାଥିରେ ମିଶିବା ସମୟରେ ଏତେ ନଇଁ ପଡ଼ନି ଯେ ଯେମିତି ଉଠିବା ସମୟରେ ଅନ୍ୟ କାହାର ସାହାରା ନେଇ ଉଠିବାକୁ ପଡ଼ିବ। ଗରିବ ଲୋକଙ୍କୁ ଉପହାସ କର ନାହିଁ, କାହିଁକିନା ଗରିବ ହେବା ପାଇଁ ବେଶୀ ସମୟ ଲାଗିବନି। ଆରେ ଭାଇ, ଦୁନିଆ ଏଇ ଦେଖେନି ତୁମେ ଆଗରୁ କ'ଣ ଅଛ, ଦୁନିଆ ତ ଏଇ ଦେଖେ ତୁମେ ଏବେ କ'ଣ ଅଛ। ଯେଉଁଠି ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ, ସେଇଠି ଚୁପ୍ ରହିବା ହିଁ ଠିକ୍। କ'ଣ ହେଉଛି ଏ ଜୀବନ? ଜୀବନରେ ବୁଢ଼ା ହେବା ଯାଏଁ ପଇସା କମେଇଲ, ପଇସା ପାଇଁ ଶରୀରକୁ ଖରାପ କରିଲ, ପୁଣି ସେଇ ପଇସାକୁ ବୁଢ଼ା ସମୟରେ ଖର୍ଚ୍ଚ କରିଲ। ନା ଶରୀର ରହିଲା, ନା ପଇସା। କ'ଣ ହେଉଛି ଏ ଜୀବନ? କ'ଣ ମିଳିଲା ଏ ଦୁନିଆରୁ ତୋତେ? ଆରେ, ନିଜ ଲୋକମାନେ ହିଁ ତ ମଶାଣିରେ ଜଳେଇ ଦେଲେ। କ'ଣ ହେଉଛି ଏ ଜୀବନ? ଧନର ମୋହ ଏମିତି ଲାଗିଲା, ରୋଜଗାର କରିବାରେ ଦିନ ଚାଲିଗଲା। ଯେତେବେଳେ ରୋଜଗାର କରିବା ଦିନ ସରିଗଲା, ସେତେବେଳେ ପିଲାମାନେ ରୋଜଗାର କରିବାକୁ ବାହାରକୁ ଚାଲିଗଲେ। ଆରେ, କ'ଣ ଏ ଜୀବନ? ବଡ଼ ଆଶ୍ଚର୍ଯ୍ୟ କଥା ନା? ବୁଦ୍ଧି ଲୁହା ନାହିଁ, ତଥାପି ଜଙ୍କ ଲାଗିଯାଉଛି। ଆତ୍ମସମ୍ମାନ ଶରୀର ନାହିଁ, ତଥାପି ଘାଇଲା ହୋଇଯାଏ। ଆଉ ମଣିଷ ଋତୁ ନାହିଁ, ତଥାପି ବଦଳିଯାଏ। ଆରେ ଭାଇ, ଆଖି ଯେତେ ବି ଛୋଟ ହେଉଥାଉ ନା କାହିଁକି, ତାକୁ ସାରା ଦୁନିଆ ଦେଖିବାକୁ ହୋଇଥାଏ। ଜୀବନ ତ ସେମିତି ଖୁସିରେ ବଦଳିଯିବ, ସେମିତି ହସିବାର ଅଭ୍ୟାସ ଥିବା ଦରକାର। ଆଉ ଲାଷ୍ଟରେ ସୋସିଆଲ ମିଡ଼ିଆର ବଡ଼ ସତ କଥା ହେଉଛି, ଯେତେବେଳେ ଫେସବୁକ୍ରେ 3500 ଫ୍ରେଣ୍ଡ ଆଉ ହ୍ୱାଟ୍ସଆପ୍ରେ 25 ଗ୍ରୁପ୍ ଥିଲେ ମଧ୍ୟ ଯେତେବେଳେ ତାଙ୍କୁ ହାର୍ଟ ଆଟାକ୍ ଆସିଲା, ସେତେବେଳେ ଆଇସିୟୁ ବାହାରେ ତା'ର ପତ୍ନୀ ଆଉ ଭାଇ, ଭଉଣୀ, ମା' ବାପା ଥିଲେ, ଯାହା ପାଇଁ ତାକୁ ସମୟ ହେଉନଥିଲା। କାଳ୍ପନିକ ଦୁନିଆରୁ ବାହାରି ଆସନ୍ତୁ ଆଉ ତୁମ ପରିବାରକୁ ସମୟ ଦିଅ, କାହିଁକିନା ତୁମର ବିପଦ ସମୟରେ ତୁମ ପରିବାର ହିଁ ଆପଣଙ୍କ ସାଥିରେ ରହିବ। ସାଙ୍ଗମାନେ, ସବୁଠୁ ବେଶୀ ପ୍ରେମ ଆଉ ଭଲ ପାଇବା ନିଜ ପରିବାରକୁ କର। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ସମସ୍ତ ଓଡ଼ିଆ ଲୋକଙ୍କୁ ସେୟାର କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।